ಬಂದು ಮತ್ತೆ ಪ್ರಶ್ನೆ ಬರ್ತಾ ಮದ್ ಬರ್ತಲ್ಲ ಯಾವ ಗಚ್ಚ ಯೋ ಗಚ್ಚಕ್ಕೂ ಯೋಗ ಮಾಡ್ತೀವಿ ಬಡ ಬಿಟ್ಟ ବଡ଼ ଗଛ ଉକ୍ତ ଗଛ ଏମିତି ଗଛ ଯେଉଁ ମାଟିର ଶକ୍ତି ସେ ଗଛ ଏଡ଼ଗର ହେବାର ଶକ୍ତି ଅଛି ସେଇ ତଳେ କୌଣସି ପ୍ରକାର ଚାଷ ସେ ନେଉଥିବ କିମ୍ବା କୌଣସି ଫର୍ଟିଲାଇଜର୍ କରୁଥିବ ସେ ମାଟି ଆପଣ ଆଣିବେ ସେ ମାଟିକି କାଦ କରି ସକାଳୁ ଗାଧୁଆ ପୂର୍ବରୁ ଖରାରେ ବସିକି ପୁରା ଗଙ୍ଗାକୁ ସେ ମାଟି ରଖିବେ ଆପଣ ଦେଖନ୍ତୁ ମୁଁ ସୂର୍ଯ୍ୟପାତ୍ର ବର୍ତ୍ତମାନ ସେ ମାଟିକୁ ଲଗେଇଛି ସେ ମାଟି ଲଗେଇଲା ପରେ ପ୍ରାୟ 10 ମିନିଟ୍ ବସିଲେ ଖରାରେ ଭିଟାମିନ୍ ଡି ଆଉ ଏ ମାଟିଟା ଦେହରେ ଶୁଖିବା ଦରକାର ଏହା ଶୁଖିଲା ପରେ ତାକୁ ଭଲ ରୂପେ ଗାଧେଇ ପଡ଼ିବ ମାଟି ବି ଗଲେ ତାପରେ ନିଜେ କିଣି ଆସିକି କେରେନ୍ ଫାଇ ଲଗେଇବେ ତାକୁ ପୁଣି ମଲିଜ କରିବେ ମଲିଜ କଲା ପରେ ପୁଣି ଭୁଲିବି ତାକୁ ଏ ମାଟିର ଏତେ ଶକ୍ତି ଅଛି ଯାହାଫଳରେ ଆପଣ ଦେହରେ ଦେହ ଭିତରେ ଯେଉଁ ଟକ୍ସିନ୍ ଗୁଡ଼ା ଅଛି ତାକୁ ସେ ବାହାର ଦିଶିଯା ପା କାଟି ଭେଟେ ବଢ଼ିବ